ପୋତିଛନ୍ତି ମରମ ମାଫିଆ। ସରକାରୀ ନୁହେଁ, ଘରୋଇ ଜମିରେ ପଡ଼ୁଛି ମରମ। ଅଭିଯୋଗ କରିବାରୁ ଦଳୀୟ କଥା କହୁଛନ୍ତି ସ୍ଥାନୀୟ ସରପଞ୍ଚ। ଇଏ ହେଉଛି ଯାଜପୁରର ଐତିହ୍ୟ ସମ୍ପନ୍ନ ନେଉଳପୁର ପାହାଡ଼ ପାଦଦେଶ। ଯେଉଁଠୁ ଦିନ ଦ୍ୱିପହରରେ ଟ୍ରାକ୍ଟରରେ ଚୋରାଚାଲାଣ ହେଉଛି ମରମ। ଜେସିପି ଲଗାଇ ଟ୍ରାକ୍ଟରରେ ମରମ ନଦୀ ବେଫିକର ଭାବେ ନେଇଯାଉଛନ୍ତି ମାଫିଆ। ପ୍ରଶାସନ ବି ଚୁପ୍। ଗ୍ରାମବାସୀ ଅଭିଯୋଗ କରିବାରୁ ଓଲଟା ଧମକ ଦେଉଛନ୍ତି ସରପଞ୍ଚ, ଆଉ କହୁଛନ୍ତି ଦଳୀୟ ଲୋକ ନେଇଛନ୍ତି, ତେଣୁ ଏହା କୌଣସି କ୍ଷତି ନୁହେଁ। ଭାଇ ନମସ୍କାର। ଆଚ୍ଛା, ଆମେ ତ ସରକାରୀ କାମ ଯୋଉଠି ହଉଛି ଆମେ ତ ମରମ ଦବାକୁ ମନା କରୁନୁ। ଏସବୁ ନେଇକି ପ୍ରାଇଭେଟ ଲ୍ୟାଣ୍ଡ ଉପରେ ପକଉଛନ୍ତି ମରମ। ସେ ଯୋଉ ଆମର ପୋଖରୀ ତଳକୁ ଯୋଉ ବିଲ ଭିତରେ ସେଠି କେତେ 8 ଟିପ୍ ନା 10 ଟିପ୍ ସେ ଜଟିଆ ବାରିକ କଣ ତାଙ୍କୁ କହିକି ନେଇଛି, ମୁଁ ଶୁଣିନଥିଲି, ଏବେ ଶୁଣିଲି। ନା ନା, ଏଟା କଣ ଠିକ ହଉଛି ଆଜ୍ଞା କୁହନ୍ତୁ। ଠିକ ତ ହଉନି। ହଁ, ଅନଲିଗାଲ କାମ ଉପରେ ଆମେ ତ ଆକ୍ସନ ନହେଲେ ପୁଣି ଆପଣ କହିବେ କି କାଇଁ ଚାନ୍ଦବାବୁ ଆପଣ ଆକ୍ସନ ନବ? କଣ ଆକ୍ସନ ଚାନ୍ଦା, ସବୁ କଥାରେ ଖାଲି ଏମିତି ଆକ୍ସନ ନବା କଥା କହୁଛ? କଣ କିଏ ଚୋରି କରି ନେଇଯାଉଛି କି 10 ଟ୍ରିପ୍? ଯଦି କିଏ ଗୋଟେ ଦଳୀୟ ଲୋକଟା ନଉଛି, ଆଉ କଣ ଆମେ ଏଠି ବିକ୍ରି କରୁଛୁ କି? ଆଉ ତୁମେ ଯେମିତି କଥା କହୁଛ, ଯେମିତି ମାନେ ଆମେ ଏଠି ଗୋଟେ ବଡ ବିରାଟ ବଡ ଗାଁର କ୍ଷତି କରି ପକେଇଲା ଭଳିଆ କଥା କହୁଛ। ଆକ୍ସନ ନଉ ନା ତମର ଆକ୍ସନ, ଦଳୀୟ ଭିତରେ ରହିବେ ତମେ ଆକ୍ସନ ନବ, ନିଅ ଆକ୍ସନ ତମର ନବା କଥା କହିବାର କିଛି। ନେଉଳପୁର ପାହାଡ଼ ବୌଦ୍ଧ କୀର୍ତ୍ତିରାଜି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏଠାରେ ବଡ଼ ବୌଦ୍ଧ ମୂର୍ତ୍ତି ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପାହାଡ଼ ପାଦଦେଶରେ ରାସ୍ତା ବି ହୋଇଛି। ପ୍ରଶାସନ ଏହି ଐତିହ୍ୟ ସମ୍ପନ୍ନ ପାହାଡ଼ର ସୁରକ୍ଷା ବଦଳରେ ମାଫିଆଙ୍କୁ ମରମ ଖୋଳିବାକୁ ସୁରକ୍ଷା ଦେଉଛନ୍ତି। ଗୋଟିଏପଟେ ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ଅନ୍ୟପଟେ ବିପଦରେ ଐତିହ୍ୟ ସମ୍ପନ୍ନ ପାହାଡ଼। ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଠାରୁ ମାତ୍ର 800 ମିଟର ଦୂରରେ ହେଉଛି ବେଆଇନ ମରମ ଖାଦାନ। ମାଫିଆଗିରି କରୁଛନ୍ତି, ଚୋରି କରୁଛନ୍ତି, ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି। ସେମାନଙ୍କ ଗାଡ଼ିରେ କଟକ ଦୈନନ୍ଦିନ ଯିବା ଆସିବା ସମୟରେ 3-4ଟି ଗାଡ଼ି ବଦଳ କରିକିରି ମଧ୍ୟ ତହସିଲଦାର ଯିବାର ମୋର ନଜିର ଅଛି। ମୋ ପାଖରେ ମଧ୍ୟ ତାର ଫଟୋ ମଧ୍ୟ ରହିଛି। ମାଫିଆଙ୍କ ଗାଡ଼ିରେ ବସିକିରି ନିଜେ ତହସିଲଦାର ବୁଲୁଛନ୍ତି। ଆପଣ ଦେଖନ୍ତୁ ସେ ସବୁ ଜାଗାରେ ବର୍ତ୍ତମାନ ତହସିଲଦାର ବର୍ତ୍ତମାନ ନିଜେ ଏଇ ଯେଉଁ ମାଫିଆଙ୍କ ସହିତ ହାତ ମିଳେଇ ଦେଇଛନ୍ତି। ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟ ହେଉନି, ଆଉ ଗାଡ଼ି ଧରିଲେ ମଧ୍ୟ କେମିତି ସରକାରଙ୍କର ରାଜସ୍ୱ ଲୁଟ୍ ହେବ ଏବଂ ତାଙ୍କ ନିଜସ୍ୱ ରାଜସ୍ୱ ବଢ଼ିବ ଏ କଥାରେ ତହସିଲଦାର ବିଧିବଦ୍ଧ ଭାବେ ସେ ଚେଷ୍ଟା ଚଳେଇଛନ୍ତି। ନେଉଳପୁର ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍ଥାନୀୟ ତହସିଲଦାର 4ଟି ଟ୍ରାକ୍ଟର ସିଜ୍ କରିବା ସହ ଗୋଟିଏ ଜେସିବି ମେସିନ୍ ଅଟକ ରଖିଛନ୍ତି। ପ୍ରଶ୍ନ ଉଠୁଛି, ଅଭିଯୋଗ ପୂର୍ବରୁ ମରମ ଚୋରାଚାଲାଣ ନେଇ ଜାଣିନଥିଲା କି ଜିଲ୍ଲା ପ୍ରଶାସନ? ଖାଲି ଗାଡି ସିଜ୍ ହୋଇଛି ନା କେତେ ଜଣଙ୍କୁ ଗିରଫ କରିଛି ପ୍ରଶାସନ? ବେଆଇନ ମରମ ଖନନ ପଛରେ କିଏ? ସରପଞ୍ଚ ଯେଉଁ ଦଳୀୟ କଥା କହୁଛନ୍ତି ସେମିତି କାମ ଚାଲିଛି କି? କାର୍ଯ୍ୟାନୁଷ୍ଠାନ ହେବ ନା ଦଳ ଭିତରେ ମାମଲାକୁ ଚାପି ଚୁପି ବସିଯିବେ? ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।